ଦେହ ବହୁତ ଖରାପ। ସେ କଣ କରିବ ଯେତେବେଳେ ଗୋଟେ ଝିଅ ହେଇକି ପରିବାରର ଦୁଃଖଟା ବୁଝିପାରୁ। ସେ ଗୋଟେ ଝିଅ ବାପା ମା ଘରେ ତା ବାପା ନାହାନ୍ତି ଭାଇ ନାହିଁ। ଗୁହାରୀ ଶୁଣୁନାହାନ୍ତି ସରକାର, ହଜିଲାଣି ଧୈର୍ଯ୍ୟ। ଧୈର୍ଯ୍ୟ ଚ୍ୟୁତ ହୋଇ ଆତ୍ମହତ୍ୟା ଉଦ୍ୟମ କଲେ ଦୁଇ ଜଣ ଏନ୍ଏମ୍। ଶୀତ କାକରରେ ବିତିଲାଣି ଅନେକ ରାତି, ହେଲେ ସରକାରଙ୍କ ନଜରକୁ ଆସୁନି ସ୍ୱାସ୍ଥ୍ୟ କର୍ମୀଙ୍କ ଅବସ୍ଥା। ଦୀର୍ଘ 20 ଦିନ ହେବ ଲୋୟର ପିଏନ୍ଜି ଠାରେ ସ୍ୱାସ୍ଥ୍ୟକର୍ମୀ ପଡ଼ି ରହିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନିକଟ ରାଜରାସ୍ତାରେ ହଜାର ହଜାର ଏନ୍ଏମ୍ ଧାରଣାରେ ବସିଥିବା ବେଳେ ସରକାର ସାଜିଛନ୍ତି ନିଦା ବିଷ୍ଣୁ। ଏପରି ସ୍ଥିତିରେ ଧୈର୍ଯ୍ୟ ଚ୍ୟୁତ ହେବାରୁ ଆଜି ଦୁଇ ଜଣ ଏନ୍ଏମ୍ ଆତ୍ମାହୁତି ପାଇଁ ଉଦ୍ୟମ କରିଥିବା ଜଣାପଡ଼ିଛି। କାହିଁକି ଆମକୁ ଲୋଭ ଦେଖେଇକି ନିଆଗଲା? ଆମର କଣ ଆମର କଣ ଅଧିକାର ନାହିଁ ନା? ଆମେ ନିଯୁକ୍ତି ନେଇପାରିବାର ଯୋଗ୍ୟତା ନାହିଁ, ଆମେ ଟ୍ରେଣ୍ଡ। ଯଦି ନିଯୁକ୍ତି ଆମକୁ ଦେଇପାରିବେ ଇନଷ୍ଟିଚ୍ୟୁଟ୍ କାହିଁକି ଖୋଲା ରଖୁଛ? ଆମେ ତ କରୋନା ଯୋଦ୍ଧା, ତ ଆମକୁ କ'ଣ ପାଇଁ ଦିଆ ହେବନି? ଯଦି ଆମକୁ ଦିଆ ହେବ ନାହିଁ ତାହେଲେ ଆମେ ତ ସମୂହ ଆତ୍ମାହୁତି ଦେବୁ 18 ତାରିଖରେ। କାରଣ ଜୀବନ ସାରା ଯେତିକି ଦିନ ଆମ ଲାଇଫ୍ ଟାଇମ୍ ଏମିତି ଭୋକ ଶୋଷରେ ମରିବା ଅପେକ୍ଷା ଆମେ ଏକାଥରକେ କାହିଁ ମରିଯିବୁନି? କେଉଁ ଆମ ସରକାର ମୁଖ୍ୟମନ୍ତ୍ରୀ ନାରୀକୁ ସମ୍ମାନ, ଗାଁକୁ କାମ, ନାରୀକୁ ସମ୍ମାନ ବୋଲି କହୁଛନ୍ତି। ଉଲଗ୍ନ ହେଇକି ଯେଉଁ ଆମେ ରାସ୍ତାରେ ଲୁଗା ବଦଳୁଛୁ, କ'ଣ ଏଇଟା ଆମର ସମ୍ମାନ? ସରକାର ଏଇ ସମ୍ମାନ ଯେତେବେଳେ ଆମେ ରାଜରାସ୍ତାରେ ଶୋଉଛୁ ସରକାରକୁ କ'ଣ ଖୁସି ଲାଗୁଛି? ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ 16, 25, 20 ପୋଷ୍ଟ ବାହାର କରିବେ, 1,00,000, 2,00,000, 5,00,000 ନିଲାମ କରୁଛନ୍ତି ଜବ୍କୁ। ଆଉ ଆମେ ଯେଉଁମାନେ ଟ୍ରେନିଂ ନେଇକି କୁଲି ମଜୁରୀ କରିକି ଆମ ବାପା ପାଠ ପଢ଼େଇଛନ୍ତି, ଯେଉଁ ମାଆ ବାପା ମାନେ କେତେ କଷ୍ଟ କରିକି ଆମକୁ ଋଣ ବାକି ହେଇକି ପାଠ ପଢ଼େଇଛନ୍ତି, ଆମେ ଘରେ ବସିକି ଦେଖିବୁ। ଧାରଣାରତ ଏନ୍ଏମ୍ ଦୁଇ ଜଣ ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ଅନ୍ୟ ସହଯୋଗୀ ସେମାନଙ୍କୁ ଉଦ୍ଧାର କରିଛନ୍ତି। ବକେୟା ଦରମା ସହ ସ୍ଥାୟୀ ନିଯୁକ୍ତି ଦାବିରେ ଅଡ଼ି ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ। ହଜାର ହଜାର ଏନ୍ଏମ୍ ଦିନ ରାତି ରାଜରାସ୍ତାରେ ବସିଛନ୍ତି। ଏହା ସତ୍ତ୍ୱେ ସରକାର ସେମାନଙ୍କ ଦାବିକୁ ଦୃଷ୍ଟି ଦେଉନଥିବାରୁ ଗତ 7 ଦିନ ହେଲା ଅନଶନରେ ମଧ୍ୟ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ରାଜରାସ୍ତାରେ ବସି ରହିବେ ବୋଲି ଜିଦ୍ ଧରିଛନ୍ତି। ଏହାସହ ସରକାର ଦାବି ନ ଶୁଣିଲେ ଆସନ୍ତା 18 ତାରିଖରେ ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ଏନ୍ଏମ୍। ଅନ୍ୟପଟେ ଘଟଣାକୁ ନେଇ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି। ଏହାସହ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କରୋନା ମହାମାରୀ ବେଳେ ଯେଉଁ ନର୍ସିଂ ସ୍ୱାସ୍ଥ୍ୟକର୍ମୀମାନେ ନିଜ ଜୀବନକୁ ବାଜି ପକାଇ ସ୍ୱାସ୍ଥ୍ୟ ସେବା ସମ୍ଭାଳୁଥିଲେ ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ସରକାର ସେମାନଙ୍କ ଦାବିକୁ ଶୁଣୁନାହାନ୍ତି। ଏବେ ବି କରୋନା ମହାମାରୀରୁ ବିଶ୍ୱ ମୁକ୍ତି ହୋଇନାହିଁ। ଏପରି ସ୍ଥିତିରେ ରାଜରାସ୍ତାରେ ନର୍ସିଂ ସ୍ୱାସ୍ଥ୍ୟକର୍ମୀମାନେ ବସିବା ଚିନ୍ତାଜନକ। ଆଗକୁ ଭ୍ୟାକ୍ସିନେସନ୍ କରାଯିବ, ସେତେବେଳେ ଏହି ଭ୍ୟାକ୍ସିନେସନ୍ କରାଇବାରେ ମଧ୍ୟ ଏହିମାନେ ସେବା ପ୍ରଦାନ କରିବେ। ରାଜ୍ୟରେ ସରକାରୀ ଡାକ୍ତରଖାନାମାନଙ୍କରେ ପ୍ରାୟ ଅଧା ନର୍ସିଂ ପଦବୀ ଖାଲି ପଡ଼ିଛି, ସରକାର ତାହାକୁ ତୁରନ୍ତ ପୂରଣ କରିବାକୁ ଦାବି କରିଛନ୍ତି। ମନ୍ତ୍ରୀ ସଚିବ ସମସ୍ତଙ୍କ ପାଖକୁ ଯାଇସାରିଲେଣି, ଆଉ ବାଧ୍ୟ ହେଇକି ଗୋଟେ ଲୋକ ବି କରିବ ବି କ'ଣ? ଆମେ ତ ଦେଖୁଛୁ ଯେ ଏଇଠି ଓଡ଼ିଶାରେ ଶାସନ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ଏଇଠି କାହା କଥା ଶୁଣିବା ପାଇଁକି କେହି ନାହିଁ। ଓଡ଼ିଶା ଏବେ 5T ସଚିବଙ୍କ ଦୟାରେ ଚାଲିଛି, ଆଉ 5T ସଚିବଙ୍କୁ ତ ବୋଧେ ନିଶା ଲାଗିଛି, ସିଏ ମୁଖ୍ୟମନ୍ତ୍ରୀଙ୍କ କଡ଼ରେ ଠିଆ ହେଇକି ଫଟୋ ଉଠାଇବେ, ଖବରକାଗଜରେ ବାହାରିବ, ଏଇ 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 ପ୍ରକ୍ରିୟାରେ ରାଜ୍ୟରେ ଶାସନ ଚାଲିଛି। ତ ନ୍ୟାୟ ଏଏନ୍ଏମ୍ ଭଉଣୀମାନଙ୍କୁ ନ୍ୟାୟ କେଉଁଠୁ ମିଳିବ? କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଏଠି ଆସି ଆନାଉନ୍ସମେଣ୍ଟ କଲେ ଯେ କୋଭିଡ୍ ସମୟରେ ଓଡ଼ିଶା ପାଇଁ 22,700 କୋଟି ଟଙ୍କା ଦିଆଯାଇଛି। ତ କୋଭିଡ୍ ଯୋଦ୍ଧାମାନଙ୍କୁ ତାଙ୍କର ପ୍ରାପ୍ୟ ରାଶି ଦେବାର ଅସୁବିଧା କେଉଁଠୁ ରହିଲା? ତ ଏମାନେ ଏଜିଟେସନ୍ କରିବେ ନା କ'ଣ କରିବେ? ଏମାନେ ଆତ୍ମାହୁତି ଦେବେ ନା କ'ଣ କରିବେ? କଣ୍ଟ୍ରାକ୍ଚୁଆଲ ରଖା ସିନା ଦେଇଥିଲା, ଦରମା କାହିଁକି ଏବେ ଯାଇ ଦେଇନ? ଦରମା କାହିଁକି ଦିଆ ହିଁ ନାହିଁ? ସେମାନେ 17-18 ଦିନ ରାଜରାସ୍ତାରେ ବସିଛନ୍ତି, ଆଲୋଚନା କରିବା ପାଇଁ କୋଭିଡ୍ ଯୋଦ୍ଧାମାନଙ୍କ ସହିତ ଆଲୋଚନା କରିବା ପାଇଁ ସମୟଟି କାହା ପାଖେ ନାହିଁ? ଏମାନେ କ'ଣ ଓଡ଼ିଶା ବାହାରୁ ଆସୁଛନ୍ତି? ଏଇ ମାଟିର ସନ୍ତାନ ସେମାନେ, ପୁଣି ଆପଣମାନଙ୍କ ପାଇଁ ସେମାନେ ଜୀବନରେ ବାଜି ଲଗାଇକି ସେମାନେ ଏଠି କାମ କରୁଛନ୍ତି। ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ରତର କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଆନ୍ଦୋଳନରତ ଏନ୍ଏମ୍ଙ୍କ ସହ ଆଲୋଚନା କରୁନାହାନ୍ତି ସରକାର? କାହିଁକି ଏମାନେ ରାଜଧାନୀର ରାଜରାସ୍ତାରେ? ଶୀତ କାକରରେ ପଡ଼ିଥିବା ଭଉଣୀଙ୍କ ସହ କାହିଁକି ହେଉନାହିଁ ଆଲୋଚନା? କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆସୁନାହାନ୍ତି ସେମାନଙ୍କ ପାଖକୁ? ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ନିଯୁକ୍ତି କଥା କହୁଛନ୍ତି ସେଥିରେ ମିଳିବ କି ଅଗ୍ରାଧିକାର? ଏହିମାନେ କୋଭିଡ୍ ସମୟରେ ଜୀବନକୁ ବାଜି ଲଗାଇଲେ, ତେଣୁ ସେଥିପାଇଁ ହୋଇଥିଲେ କୋଭିଡ୍ ଯୋଦ୍ଧା। ଯେମିତି ସୀମାରେ ଦେଶକୁ ଯବାନ ବଞ୍ଚାଉଛି, ସେମିତି ଜୀବନକୁ ପାଣି ଛଡ଼ାଇ ଭଉଣୀ ବଞ୍ଚାଇଥିଲେ ଅନେକ ଜୀବନ। ସେମାନେ ଅଗ୍ରାଧିକାରର ହକଦାର ନୁହନ୍ତି କି? ସ୍ୱାସ୍ଥ୍ୟମନ୍ତ୍ରୀ ଯୋଦ୍ଧା ଭଉଣୀମାନଙ୍କୁ ଦେଖା କରିବାକୁ ଅରାଜି କାହିଁକି? ଗଣତନ୍ତ୍ରରେ ବିକ୍ଷୋଭ ପ୍ରତିବାଦ ସର୍ବସ୍ୱୀକୃତ, ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କାହିଁକି ଖରାପ ଭାବୁଛନ୍ତି?
एते दिन धरी नव दास स्वास्थ्य कर्मी आलोचना करनथिबा बेले स्वास्थ्य कर्मी निजुक्ति को नै कोन कहउछन्ती सुनंतु जितेबेले आमे कोविड केयर यूनिट रे तांगु एम्प्लॉय देइथिलु तांगु निजुक्ति करथिलु आमे कोन तांगु परमानेंट निजुक्ति देइथिलु कि आमे तांगु सेतेले कहाइतला कोविड जितेबेले बेसी हेगला गोटे टेम्पररी बेस रे तांगु आमे निजुक्ति देइथिलु एवं आमे परमानेंट चाकरी आपण देखंतु एबे 5000 6000 बाहरिबो सेमाने सेठी अप्लाई करूनांती एबे देखंतु नर्सिंग रो बाहरुची सबु जगह रे बाहरुची आमे धीरे धीरे मु आपनकु आगरु कहिछि 5000 रु 15000 भितरे समय क्रमे गोटे परे गोटे समस्त एडवर्टाइजमेंट बाहरिबो मोर समस्त अनुरोध जेतेला एडवर्टाइजमेंट बाहरिबो सेमाने अप्लाई करंतु एवं परीक्षा दियंतु एवं आमे आईन अनुजाई निश्चित भाबरे नियुक्ति प्रदान करा जइबो सरकारक सह कांधरे कांध मिसाई कोरोना सह लढै करी स्थिति कु सामान्य करथिबा कोरोना योद्धा एबे राज्य रास्ता रे स्थितिरे सुधार आसीबा परे सेमानकु एडै देले सरकार एबे स्थायी नियुक्ति दाबी करिवारु सुणु नाहंती सरकार तेबे स्वास्थ्य कर्मीक पई सरकारी अवहेला केते दूर ठीक ताहाबे प्रश्नवाची पालटिछि भुवनेश्वर कविता स्वाईंक सह दिव्यज्योति महांतिक रिपोर्ट अर्गस न्यूज।